ସାର୍ବଜନୀନ ପ୍ରେମ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚନା। କି ଗୋ ଘରଣୀ ବୁଢ଼ୀ ଚାରି ବାଜୁ ନ ବାଜୁଣୁ ସୁର ହେଲା ଲୁଚି ଭଜା ଭୋଜନ ବ୍ୟବସ୍ଥା ଏଡ଼େ ପେଟୁଟାଏ ତୁ ସରୁଛୁ କିଏ ସିପ୍ରାନା ଏଇ ସରିଗଲା ନାହିଁ ମୋର ଆଜି ଆମ ତାନୁ ଭାଇ କଲିକତାରୁ ଫେରିଛନ୍ତି ଯେ ତାଙ୍କ ପାଇଁ ଲୁଚି ଦିଖଣ୍ଡ ଭାଜି ନେଉଥିଲି। ମହେଶ୍ୱରର ଡାକନାମ ଟାନୁ। ଆଚ୍ଛା ସରୁଛୁ ଆଇନା ଉପରେ ସେ ଫଟୋଟା ଆଜି ତ ତମ ଘରେ ନୂଆ ଦେଖୁଛି କାହାର କି ଟାନୁ ଭାଇ ଆରିଆନ୍ସର କ୍ୟାପ୍ଟେନ୍ ଥିଲା କି ନା ସେଟା କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ଙ୍କର ଗୋଟେ ଗ୍ରୁପ୍ ଫଟୋ। ଭାଇସ୍ କ୍ୟାପ୍ଟେନ୍ ଭାଇଙ୍କ ଭଉଣୀ ପାଇଁ ପୁଣି କିଛି ଫାନ୍ଦ ପାଞ୍ଚି ନାହାନ୍ତି ତ। ଆଚ୍ଛା କ୍ୟାପ୍ଟେନ୍ଙ୍କ ଫଟୋ କେଉଁଟା ଦେଖ ନା ତା ପାଖକୁ ଯାଇ ଅନୁମାନ କରି କହିଲୁ ଦେଖି କେଉଁଟା ଆମ ଭାଇଙ୍କ ଫଟୋ। ସରଜୁ ଚଟାପଟ କାମ ସାରିବାରେ ଲାଗି ପଡ଼ିଲା। ଚ୍ୟାଲେଞ୍ଜ ପାଇଁ ସିପ୍ରା ତାର ପରିପାଟି ମାର୍ଜିତ ସୁଷମା ଝଲମଲ କମନୀୟ ଦେହଲତାଟି ତରଙ୍ଗାୟିତ କରିଆସି ବୃହତ୍ ଆଇନାଟି ସମ୍ମୁଖରେ ଦଣ୍ଡାୟମାନ ହୋଇ ଅନୁଚ୍ଚାରେ ଝୁଲୁଥିବା ଫଟୋ ଉପରେ ଦୃଷ୍ଟି ନିବଦ୍ଧ କରି ଅନୁମାନ ଶକ୍ତି ପରୀକ୍ଷାରେ ମନ ଦେଲା। ପାଖ ଘରେ ହିଁ ବିଶ୍ରାମ କରୁଥିଲା ମହେଶ୍ୱର। କଥୋପକଥନରୁ ନିମିଷକେ ଠାଉରେଇ ନେଲା ତାଙ୍କ ଘର ତାଙ୍କର ମଣ୍ଡନ କରିଛନ୍ତି ନିଶ୍ଚୟ ତା ଭଉଣୀର କେହି ସମବୟସୀ ସଖୀ। ନିଶବ୍ଦରେ ପାଦ ଟିପି ଟିପି ଆସି ସମସ୍ତଙ୍କ ଅଲକ୍ଷ୍ୟରେ ଆଇନାର ବିପରୀତ ଦିଗ ଦରଜା ପାଖରେ ଚୁପ୍ କରି ଛିଡ଼ା ହୋଇ ଦେଖିଲା। ଦର୍ପଣ ସମ୍ମୁଖରେ ବିଜେ ଜଣେ ମଡର୍ଣ୍ଣ ମିସ୍ ପରିଧାନ ହାଲ୍ ଫ୍ୟାସନର ସୁଦୃଶ୍ୟ ସାୟା ଉପରେ ସୁବିନ୍ୟସ୍ତ ବ୍ଲାକ୍ ଆଉଟ୍ ଶାଢ଼ୀ କାବ୍ୟର ନଗଦ ସରଞ୍ଜାମ ମଞ୍ଜୁଳ ସର୍ପିଳ କୁନ୍ତଳ ବେଣୀ ବେନି ଆନିତମ୍ବଲମ୍ବୀ ଶ୍ରୀଚରଣେ ହାଇହିଲ୍ ଏବଂ ଶ୍ରୀକରେ ଭ୍ୟାନିଟି ବ୍ୟାଗ୍ କୌତୂହଳୀ ଲୋଳଲୋଚନ ତାରି ଫଟୋ ଉପରେ ନ୍ୟସ୍ତ। ସେ ଆଶାତୀତ ଆତ୍ମପ୍ରସାଦ ଅନୁଭବ କରି ଉତ୍ଫୁଲ୍ଲ ହୋଇଉଠିଲା। ଏଣେ ଶ୍ରୀମତୀଙ୍କ ପ୍ରତିବିମ୍ବ ବୁକୁରୁ ଧାରଣ କରି ଦର୍ପଣ ସତେ ଯେପରି ଦର୍ପସ୍ଫିତ ଏତେ ଦିନକେ ସେ ଧନ୍ୟ। ମହେଶ୍ୱର ଦେଖେ ତା ନିଜ ପ୍ରତିବିମ୍ବଟି ବି ଶ୍ରୀମତୀଙ୍କ ପ୍ରତିବିମ୍ବ ପାଖରେ ପଡ଼ି ବେଶ ମାନୁଛି। ଆଖି ରହିଲା ଲାଖି ଜଣାନାହିଁ କେତେଟା ମିନିଟ୍ ସେମିତି କଟିଗଲା। ବେଶ ବିନ୍ୟାସ ଥରେ ଦେଖିନେବା ଲୋଭରେ ସିପ୍ରାର ଚକ୍ଷୁ ଫଟୋରୁ ଅପସାରିତ ହୋଇ ଆଇନାରେ ପଡ଼ିଲା କ୍ଷଣି ସେ ଚମକି ଉଠିଲା। ଆଖିକୁ ବିଶ୍ୱାସ କରିବ କେମିତି ଫଟୋରେ ଯାହାକୁ ଦେଖିଛି ଆଇନାରେ ନିଜର ପ୍ରତିବିମ୍ବକୁ ଲାଗି ଠିକ୍ ତାଙ୍କରି ଛବି। ଚଟ୍ କରି ଅନାଇଦେଲା ପଛକୁ ଦରଜା ପାଖରେ ଦଣ୍ଡାୟମାନ ସ୍ୱୟଂ ମୂର୍ତ୍ତିମାନ। ସିପ୍ରାର କାନ ପାଖ ଗରମ ହୋଇଉଠିଲା। ବର୍ତ୍ତୁଳ କୋମଳ ଗାଲ ଦିଖଣ୍ଡିରେ ସତେ ଯେପରି ଅବିର ମାଖି ହୋଇଗଲା। ଶ୍ରୀମାନ ହସି ପକାଇଲେ ଫିସ୍ କରି ଲାଜରେ ଜଡ଼ସଡ଼ ହୋଇ ସିପ୍ରା ଆଉ ମୁହଁଟିକି ଚାହିଁପାରିଲା ନାହିଁ ଏକ ମୁହୂର୍ତ୍ତ। ତାପରେ ସିପ୍ରା ଚାଲିଗଲା ସରଜୁ ପାଖକୁ। ମହେଶ୍ୱର ଫେରିଆସିଲା ବିଶ୍ରାମ କକ୍ଷକୁ। ଫେରିଆସିଲା ନାହିଁ ଖାଲି ମହେଶ୍ୱରର ମନ ହୃଦୟ ଖାଲି ତା'ର ଘାଣ୍ଟି ଚକଟି ହେଲା। ସତ ଆୟାସ ସତ୍ତ୍ୱେ ଆଜି ସେ ଆଉ ମନକୁ ଆୟତ୍ତ କରିପାରିଲା ନାହିଁ। ଆରିଆନ୍ସ ନାମଜାଦା ଖେଳୁଆଡ଼ ସେ ଗଗନ ନିନାଦି ଅଜସ୍ର କ୍ଲାପ୍ ଓ ଚିୟରଫ୍ ଧ୍ୱନି ଭିତରେ ଚତୁରତାର ସହ ସ୍କୋର କରି ଅସଂଖ୍ୟ କୁମାରୀ ଚକ୍ଷୁର ପ୍ରଶଂସା ବ୍ୟଞ୍ଜକ ସାଗ୍ରହ ଅଭିବାଦନ ଓ ଅଭ୍ୟର୍ଥନା ସେ ଲାଭ କରିଛି। କେହି ତାକୁ ବି ବିଚଳିତ କରିନାହିଁ କିନ୍ତୁ ଆଇନାରେ ଦୁଇ ଜଣଙ୍କର ଯେଉଁ ଲଗାଲଗି ଛବି କି ଲୋଭନୀୟ। ନଟଶେଖର ଉଦୟଶଙ୍କରଙ୍କ ପାଖରେ ନଟି ସିମନ୍ତିନୀ ସିମ୍କି ବି ଏପରି ଦେଖାଯାଏ ନା। ଅଶୋକଙ୍କ ପାଖରେ ଦେବିକା ବି ନୁହେଁ। ପରମୁହୂର୍ତ୍ତରେ ମନେ ପଡ଼ିଯାଏ ତାର ସେଇ ହତଭାଗ୍ୟ ବନ୍ଧୁର କଥା ମଡର୍ଣ୍ଣ ଗାର୍ଲ ମରିଚିକା ପଛରେ ଧାଇଁ ଯାଇ ଯେଉଁ ପ୍ରେମ ପାଗଳର ଜୀବନରେ ରୋମାନ୍ସର ପୂର୍ବରାଗ ଉଦୟ ହେଉ ନ ହେଣୁ ଅସ୍ତରାଗ ଘଟି ଆସିଥିଲା। ଛି ସେ ପୁଣି ସେଇ ଭୁଲ କରିବସିବ ପରକୁ ଯେତେବେଳେ କହିଦେଇଛି ଘରକୁ କ'ଣ ବୁଦ୍ଧି ଦିଶିବ ନାହିଁ। ପିଚ୍ଛିଳ ଯୌବନ ପଥରେ ଏତେ ଅସାବଧାନ ହେଲେ ଚଳିବ ନା। ସେ ଅଟଳ ଅଚଳ ରହିବ ହିମାଳୟ ପରି ଭିତରେ ତାର ସ୍ପୋର୍ଟସମ୍ୟାନ୍ ଜାଗି ଉଠିଲା। କିନ୍ତୁ ଏହି ସ୍ପୋର୍ଟସମ୍ୟାନ୍ଙ୍କର ନାଡ଼ି ନକ୍ଷତ୍ର ଆଧୁନିକଙ୍କୁ ବେଶ୍ ମାଲୁମ। ଯିବାବେଳେ ସିପ୍ରା 4000 ଭୋଲ୍ଟର ଯେଉଁ ତିର୍ଯ୍ୟକ୍ ଚାହାଣି ହାଣି ଲିପଷ୍ଟିକ୍ ରଞ୍ଜିତ ଅଧରରେ ମୃଦୁହାସ ଝଲକାଇ ଦେଇଗଲା ତା ଜଣେ ଏ ଯୁଗର ଅବିବାହିତ ଯୁବକ ମନରେ ଝଞ୍ଜା ସୃଷ୍ଟି କରିବାକୁ କେତେ ଦୂର। ହିମାଳୟ ତତ୍କ୍ଷଣାତ୍ ତରଳି ଗଙ୍ଗା ରୂପରେ ବହିଗଲା। କି ରକମ ଗୋଟାଏ ଉଷ୍ମତା ଅନୁଭବ କଲା ମହେଶ୍ୱର। ମନ ତାର ଆକୁଳ ହୋଇଉଠିଲା।
ସ୍ଥିପ୍ରାର ଭାବନା ଯେତେ ଦୂରକୁ ତଡ଼ିବେ ଦେବାକୁ ବସିଲା, ସେତେ ଜୋରରେ ତା ମନ ଭିତରେ ଆସ୍ଥାନ ଜାବୁଡ଼ି ଧରି ବସିଲା। ଅବଶେଷେ ବିବେକ ଆଗରେ ସଫେଇ ବଢ଼ାଲା। ନଥିଙ୍ଗ ଭେଞ୍ଚର ନଥିଙ୍ଗ ଗେନ୍, ଥରେ ଚେଷ୍ଟା କରି ଦେଖାଯାଉ ନା, ସାବଧାନ ହୋଇ ପ୍ରୋସିଡ୍ କଲେ କ୍ଷତି କ'ଣ। ପ୍ରତିବନ୍ଧକ ଅତିକ୍ରମ କରିବାକୁ ନଥିଲା ବେଶୀ କିଛି। ସରଜୁବାଳାର ଦୌତ୍ୟ ପଟୁତାରେ ଅଳ୍ପ ଦିନରେ ପରିଚୟଟା ଜମାଟ ବାନ୍ଧିଲା। ପ୍ରଗତି ଆମଦାନୀ ହେବାର ଅନେକ ଆଗରୁ ବି ଯାହାକୁ ନେଇ ଅସଂଖ୍ୟ ଉପନ୍ୟାସର ପରିକଳ୍ପନା ସମ୍ଭବ ହୋଇଛି, ସେହି କାଠଯୋଡ଼ି ବନ୍ଧରେ ଏଣିକି ଉଭୟଙ୍କର ରୋଜ ଅକସ୍ମାତ ସାକ୍ଷାତ ହୋଇଯାଏ। ମହେଶ୍ୱର ଆଉ ସିପ୍ରା ଖୋଲା ମନରେ ଖୋଲା ପବନ ସେବନ କରି ସ୍ୱଚ୍ଛନ୍ଦରେ ସାୟଂ ଭ୍ରମଣ କରନ୍ତି। କଥା କଥାକେ ଛନ୍ଦମୟୀ ଉଦ୍ଦାମ କଳଲାସ୍ୟରେ ତଳେ ଲୁଟିଯାଏ। ମହେଶ୍ୱର ଆବିଷ୍ଟ ଚକ୍ଷୁରେ ଦେଖେ, ତାର ଚକ୍ଷୁରେ ମୁଖରେ ଚାଲିଚଳନରେ ହାସ୍ୟେ କଟାକ୍ଷେ ବିଦ୍ୟୁତ। ବେହେଡ଼ା ପବନଟା ଜୋରରେ ସିପ୍ରାର ଚିରଚଞ୍ଚଳ ଢଳ ଅଞ୍ଚଳ ଦେହରେ ବାଜିଗଲେ ମହେଶ୍ୱର ଚମକି ଉଠେ। କିଏ ଜାଣେ ମହେଶ୍ୱରର ସିଲ୍କ ପଞ୍ଜାବୀ କି ଗୌରୀଶଙ୍କର ଲୁଗାକାନିର ସ୍ପର୍ଶ ପାଇ ସିପ୍ରା ରୋମାଞ୍ଚିତ ହୁଏ କି ନାହିଁ। ପବନ ହିଲ୍ଲୋଳରେ ଦୂରରୁ ବହୁ ଦୂରରୁ ଭାସି ଆସେ ଖୁବ୍ ଅସ୍ପଷ୍ଟ ଭାବରେ। ମନ କହୁଛି ରେ ଏ ପିରତି ପଥକୁ ତେଜ। ସିପ୍ରା ମହେଶ୍ୱର ମୁହଁକୁ ଚାହିଁ ଟିକେ ମୁର୍କି ହସିଦିଏ। ଲୀଳାମୟର ଲୀଳାୟିତ ପଦକ୍ଷେପରେ ପଥ ସଙ୍ଗୀତମୟ ହୋଇଉଠେ। ଏଣିକି ଚାଲିଲା ଉପହାରର ଆଦାନ ପ୍ରଦାନ। ବହି, ପେନ୍, ୱାଚ୍, ରିଙ୍ଗ, ଘନିଷ୍ଠତା କ୍ରମେ ସାନ୍ଦ୍ର ନିବିଡ଼ ହୋଇଆସିଲା। ଭିତିରିଆ ଯୋଗାଡ଼ରେ ସିପ୍ରା ସହିତ ମହେଶ୍ୱରର ବିବାହ ପ୍ରସ୍ତାବ ଉଠିଲା। ମନ ତାର ଆନନ୍ଦରେ କୁରୁଳି ଉଠୁଛି। ଆଉ କେତେଟା ଦିନ ଭିତରେ ତାର ଯୁଗ ଯୁଗାନ୍ତରର ପ୍ରିୟା ଜନ୍ମ ଜନ୍ମାନ୍ତରର ମାନସୀ ହେବ ବାସ୍ତବ କ୍ଷେତ୍ରରେ ତାର ସହଧର୍ମିଣୀ। ଏହା ମଧ୍ୟରେ ଦିନେ ଦିନେ ସିପ୍ରା ଆସି ନ ପାରିଲେ ସେ ଏକା ଏକା ସାୟଂ ଭ୍ରମଣ କରେ ସତ, ମନ କିନ୍ତୁ ପଡ଼ିରହେ ସିପ୍ରାର ପାଖରେ। ଆଜିକୁ ତିନି ଚାରି ଦିନ ହେବ କେଜାଣି କାହିଁକି ସିପ୍ରା ଆସିପାରିନାହିଁ। ଘନ ଘନ ବୁକୁଚିରା ଚାପା ଦୀର୍ଘ ନିଶ୍ୱାସ ଛାଡ଼ି ମହେଶ୍ୱର ଏକୁଟିଆ ହତାଶ ଓ କ୍ଳାନ୍ତ ଭାବରେ ଟହଲୁଛି। ଦୃଷ୍ଟି ଅନ୍ୟମନସ୍କ ଫାଙ୍କା। ଯୋଡ଼ି ଯୋଡ଼ି କାହାକୁ ବୁଲିବାର ଦେଖିଲେ ହାସ୍ୟମୟୀର ମୁଖ ଆଖି ଆଗରେ ନାଚି ଯାଉଛି। ଅଭିମାନ କରିନାହିଁ ତ ସେ, କିଛି ଆରାମ ବେରାମ ହେଲା କି ନା, ବିବାହ ପ୍ରସ୍ତାବଟା ଉଠିବାରୁ ଲାଜରେ। ମନରେ ଅର୍ଜସ୍ର ଭାବନା, ସବୁ ଭାବନାର କେନ୍ଦ୍ର ସିପ୍ରା। ସୀତାକାନ୍ତ କହେ ସିପ୍ରାର ଘନିଷ୍ଠତା ଥିଲା ରଣଜିତ ସାଙ୍ଗରେ। ଆରେ ଧେତ୍ ମାର ମୁଲି, ସେ ରଷ୍ଟିକ୍ଟା ଫେରେ ଜାଣେ କୋର୍ଟସିପ୍ ନିରାଟ ମିଥ୍ୟା। ତାଛଡ଼ା ସିପ୍ରା ମନରେ ଚିରସ୍ଥାୟୀ ଆସନ ପାତିଲା ଭଳି ତାର ଅଛି କ'ଣ। ଯୋଗୀନ୍ଦ୍ର କଥା ଅବଶ୍ୟ ଟିକେ ସନ୍ଦେହଜନକ, ତେବେ ମୋ ସଙ୍ଗେ କମ୍ପିଟ୍ କରିପାରିବ ନାହିଁ। ମୋତେ ପାଇ ତାକୁ ସିପ୍ରା ନିଶ୍ଚୟ ଭୁଲି ଯାଇଛି। କୁମାରୀ ଜୀବନରେ ସେ ଦୁର୍ବଳତା କାହାର ନଥାଏ, ତା ବୋଲି ଏତେ କନଜରଭେଟିଭ୍ ହେଲେ ଚଳିବ। କାଲି ରାତିରେ ଫେରିଲା ବେଳେ ଦିଲୀପ ସାଙ୍ଗରେ ସିପ୍ରା ଭଳି କିଏ ଜଣେ ବୁଲୁଥିବାର ଦେଖାଗଲା। ବ୍ଲାକ୍ଆଉଟ୍ରେ ଭଲ କରି ଚିହ୍ନି ନଥିବାରୁ ମନରେ ଟିକେ ଧୋକା ଛୁଇଁଥିଲା। ତେବେ ତା ଗୋଡ଼ରେ ନିଶ୍ଚୟ ହାଇ ହିଲ୍ ନଥିଲା, ସନ୍ଦେହ ବୋଧହୁଏ ଅମୂଳକ। ଏମିତି କେତେ କ'ଣ ସେ ଭାବି ଚାଲିଲା। ତଳ ରାସ୍ତାରେ ଘର ଘର ଶବ୍ଦ କରି ଛୁଟିଗଲା ଗୋଟାଏ ବଗି। ଉଦାସ ଆଖି ଉଦ୍ଦେଶ୍ୟବିହୀନ ଭାବରେ ପଡ଼ିଗଲା ତାରି ଉପରେ। ଉଭୟ ପାର୍ଶ୍ୱର ଦରଜା ଖୋଲା, ଭିତରେ ବସନ୍ତ ଆଉ ମହେଶ୍ୱର ଉପରେ ଗଳି ପଡ଼ିଲା ଯେପରି ହାଇ ଏକ୍ସପ୍ଲୋସିଭ୍ଟିଏ। ଆଖି ଝାପ୍ସା ହୋଇଗଲା, ହୃଦୟ କରତି ହୋଇଗଲା। ଗରମ ମିଜାଜ ଅବଶ ଶରୀର ଟାଣି ଓଟାରି ନେଇ ବାଟଯାକ ଝୁଣ୍ଟି ଝୁଣ୍ଟି କାହା ସାଙ୍ଗରେ ଧକ୍କା ଖାଇ କୌଣସି ମତେ ସେ ଉଠିଲା ବସାରେ। ତା ପରଦିନ ଦିନଯାକ ବସି ପ୍ଲାନ୍ କଲା କିପରି ତାର ଅପହୃତ ରତ୍ନକୁ ସେ ଫେରିପାଇବ, ଫଣ୍ଡାମେଣ୍ଟାଲ୍ ରାଇଟ୍ ପ୍ରତିଷ୍ଠା କରିବ। ରାସ୍ତାର ବତୀସ୍ତମ୍ଭରେ ସେଡ୍ ଦିଆ ଲାଇଟ୍ କେତେବେଳୁ ଜଳି ଉଠି ଜ୍ୟୋତିରିଙ୍ଗଣଙ୍କୁ ବି ନିନ୍ଦା କଲାଣି। ଦୁଇ ଘଣ୍ଟାର ଅଧୀର ପ୍ରତୀକ୍ଷା ପରେ ମହେଶ୍ୱର ଯେତେବେଳେ ଏକାବେଳେ ଭାଙ୍ଗି ପଡ଼ୁଛି, ଆବିର୍ଭାବ ହେଲା ଲୀଳାମୟୀ ସିପ୍ରାର। ନିତ୍ୟ ନୈମିତ୍ତିକ ହସ ଖୁସି ଚାଲିଲା। ମହେଶ୍ୱର ଖାଲି ଫାଙ୍କ ଖୋଜି ବୁଲିଲା କଥାର ସୂତ୍ର ବାହାର କରିବା ପାଇଁ। ଶେଷରେ ଗଳା ସଫା କରି ଅମିତ ସାହସ ସଞ୍ଚୟ କରି ଅତି ସନ୍ତର୍ପଣରେ ନାର୍ଯ୍ୟ ଦାବିତକ ଉପସ୍ଥାପନ କଲା। ମାନେ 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 କ'ଣ କହୁଥିଲି କି, ଏଇ ମାନେ ବସନ୍ତଟା ସାଙ୍ଗରେ ଏତେ ମିଳାମିଶା ନକଲେ ଭଲ ହୁଅନ୍ତା ନାହିଁ କି, ମାନେ ସେମାନଙ୍କର ଉଦ୍ଦେଶ୍ୟ ଯାହା ସର୍ବନାଶ ପ୍ରଳୟ। ମହେଶ୍ୱର ବାବୁ, ଆପଣଙ୍କ ଠାରୁ କିଛି ଉଦାରତା ଆଶା କରିଥିଲି, କିନ୍ତୁ ଆପଣ ଏତେ ମିନ୍ ମାଇଣ୍ଡେଡ଼। ଅଲ୍ ରାଇଟ୍, ନମସ୍ତେ। ଗଳା ରୀତିମତ ଚଢ଼ା।
ଭୀତ ସନ୍ତ୍ରସ୍ତ ବିମୁଢ଼ ମୁଖଟିକି ମହେଶ୍ୱର ଦେଖେ। ସିପ୍ରା ଫଣିନୀର ଚକ୍ଷୁରେ ଅଗ୍ନିତ୍ପାତର ବହ୍ନି ସ୍ଫୁଲିଙ୍ଗର ଝକ୍ ଝକ୍ ସତେ ଯେପରି ତାକୁ ପୋଡ଼ି ଭସ୍ମ କରିଦେବ। ପାଦ ଦୁଇଟା ତଳେ ଜୋର କରି ଆଣ୍ଟି ନିରୀହ ଅପରାଧୀଟି ପରି ସେ ନିଜକୁ କୌଣସି ମତେ ସମ୍ଭାଳି ନେଲା। ମନ ଭିତରୁ କିଏ ଯେପରି ଚେତାଇ ଦେଲା, ବାସ୍ତବିକ ତୋର ହିଁ ଭୁଲ, ସେ ସାର୍ବଜନୀନ ପ୍ରେମ କ'ଣ ଏକା ତୋର ଗିରାମାଲ। ଦୂରରୁ ଖଞ୍ଜଣି ମାଡ଼ ସହିତ ଭାସି ଆସିଲା, ମନ କହୁଛି ରେ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଗଳ୍ପ ସାର୍ବଜନୀନ ପ୍ରେମ। ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଶ୍ରୁତି ସାହିତ୍ୟରେ ଆପଣମାନେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।